କୁକୁର ହେଉଛି ମଣିଷର ଉତ୍ତମ ବନ୍ଧୁ। ନିଜର ସାଙ୍ଗସାଥୀ ବନ୍ଧୁବାନ୍ଧବ ଏପରିକି ନିଜ ପରିବାରର ଲୋକେ ଯେତେବେଳେ ମନର କଥା ବୁଝିପାରନ୍ତି ନାହିଁ, କୁକୁର ସେତେବେଳେ ନିଜ ମାଲିକର ସୁଖ ଦୁଃଖକୁ ବେଶ ଭଲ ଭାବରେ ବୁଝିପାରିଥାଏ। ସେଥିପାଇଁ ତ କାହିଁ କେଉଁ କାଳରୁ ମଣିଷ ଓ କୁକୁର ମଧ୍ୟରେ ନିବିଡ଼ ସମ୍ପର୍କ ରହିଆସିଛି। ଆଜି ଆମେ ସେମିତି ଏକ ମଣିଷ ଓ କୁକୁର ମଧ୍ୟରେ ସମ୍ପର୍କର ଭିଡ଼ିଓ ଦେଖାଇବୁ, ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ମଣିଷ ଓ କୁକୁରର ସ୍ନେହଭରା ସମ୍ପର୍କର ଏହି ଭିଡ଼ିଓ ଅନେକ ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି। ତେବେ ପ୍ରଥମେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ୱିଟେଙ୍ଗେ ୱାଇଡେନ୍ ନାମକ ଜଣେ ଉପଭୋକ୍ତା ଏହି ଭିଡ଼ିଓକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସୋସିଆଲ ମିଡ଼ିଆରେ ଏହା ବେଶ୍ ହୃଦୟସ୍ପର୍ଶୀ ହେବା ସାଙ୍ଗକୁ ବେଶ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଏହି ଭିଡ଼ିଓରେ ରାସ୍ତା କଡ଼ରେ ଜଣେ ଗରିବ ଖଟିକିଆ ଲୋକ ମନ ଦୁଃଖରେ ବସିଥିବା ପରି ଲାଗୁଛି। ସେହି ରାସ୍ତାରେ ଯାଉଥିବା ଏକ ଲାବ୍ରାଡୋର କୁକୁର ସତେ ଯେମିତି ଲୋକଟିର ମନ କଥା ଜାଣିପାରିଛି, ହୁଏତ ସେ ତାର ମାଲିକ ନୁହଁ, ତଥାପି ସେ ବୁଝିପାରିଛି ରାସ୍ତା କଡ଼ରେ ବସିଥିବା ଲୋକଟି କ'ଣ ଚାହୁଁଛି। କୁକୁରଟି ସେହି ବ୍ୟକ୍ତି ପାଖକୁ ଯାଇ ବ୍ୟକ୍ତି ଜଣଙ୍କୁ ସ୍ନେହଭରା ଆଲିଙ୍ଗନ କରିବା ସହିତ ତା କୋଡ଼ରେ ବସି ଗେଲ ହୋଇଛି। ବ୍ୟକ୍ତି ଜଣକ ମଧ୍ୟ ସେହି କୁକୁରକୁ ଆଦରର ସହ କୋଳାଗ୍ରତ କରିବା ସହିତ ତାକୁ ସ୍ନେହ ପ୍ରେମ ପଜାଡ଼ି ଦେଉଛନ୍ତି। ଆଉ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଭିଡ଼ିଓ ପୋଷ୍ଟ ହେବାର ମାତ୍ର କେଇ ଘଣ୍ଟା ଭିତରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ହେବା ସହିତ 50,000ରୁ ଅଧିକ ଲାଇକ୍ ମିଳିଛି। ସେହିପରି ଭିଡ଼ିଓକୁ ବହୁ ସଂଖ୍ୟାରେ ମଧ୍ୟ ରିଟ୍ୱିଟ୍ କରାଯାଉଛି। ମଣିଷ ଓ କୁକୁରର ଏହି ଅନାବିଳ ସ୍ନେହ ଓ ମଣିଷ ଓ ପଶୁ ମଧ୍ୟରେ କିପରି ବିନା ସର୍ତ୍ତରେ ସ୍ନେହ ଓ ଭଲ ପାଇବା ଗଢ଼ି ଉଠେ, ଏପରି ଅନେକ କିଛି ବାର୍ତ୍ତା ଦେଉଥିବା ଏହି ଭିଡ଼ିଓ ଲୋକମାନଙ୍କ ପାଇଁ ବେଶ୍ ହୃଦୟସ୍ପର୍ଶୀ ହେଉଛି। ତେବେ ଏପରି ଏକ ସୁନ୍ଦର ଭିଡ଼ିଓ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ଼୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।